ମହାସାଗର ତଳେ ନୂଆ ପାହାଡ଼, ସେ ପୁଣି ହଜାରେ କି ଦୁଇ ହଜାର ନୁହେଁ, ପ୍ରାୟ 3000 ମିଟର ଉଚ୍ଚତାର ସୃଷ୍ଟି ହୋଇଛି ପାହାଡ଼। ଦୁବାଇ ଟାୱାର ବୁର୍ଜ ଖଲିଫା ଠାରୁ ଏହା ପ୍ରାୟ 4 ଗୁଣ ବଡ଼। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା, କିନ୍ତୁ ଏହା ସତ। ଏହାକୁ ଆବିଷ୍କୃତ କରିଛନ୍ତି କାଲିଫର୍ଣ୍ଣିଆର ସମୁଦ୍ର ବିଜ୍ଞାନୀ। ଚିଲି ତଟରୁ 1448 କିଲୋମିଟର ଦୂର ପ୍ରଶାନ୍ତ ମହାସାଗରରେ ଏହା ଅବସ୍ଥିତ। ଏହି ବିଶାଳକାୟ ପର୍ବତର ଉଚ୍ଚତା 3109 ମିଟର। ପାଣିତଳ ପର୍ବତ ଶୃଙ୍ଖଳାର ଏହା ଏକ ଅଂଶ, ଯାହା ସ୍ପଞ୍ଜ ବଗିଚା, ପ୍ରାଚୀନ ଶୈବାଳ ଓ ବିରଳ ସାମୁଦ୍ରିକ ପ୍ରଜାତିଙ୍କର ବାସସ୍ଥଳୀ। ସ୍ମିଟ୍ ଓସନ୍ ଇନ୍ଷ୍ଟିଚ୍ୟୁଟ୍ର ନେତୃତ୍ୱାଧୀନ ଏକ ବୈଜ୍ଞାନିକ ଟିମ୍ 28 ଦିନିଆ ଅଭିଯାନରେ ଏହାର ସନ୍ଧାନ ଲଗାଇଥିଲେ। ଆର୍ଭି ଫାଲ୍କୋର ଅନୁସନ୍ଧାନକାରୀ ଜାହାଜ ଜରିଆରେ ଏହି କ୍ଷେତ୍ରକୁ ଆବିଷ୍କାର କରାଯାଇଥିଲା। ଚଳିତ ମାସରେ ସେମାନଙ୍କର ଅଭିଯାନ ଶେଷ ହୋଇଛି। ଜାହାଜର ହଲ୍ ତଳେ ଥିବା ସୋନାର ସିଷ୍ଟମ ଜରିଆରେ ସେମାନେ ଏହି ପର୍ବତର ମାନଚିତ୍ରଣ କରିଛନ୍ତି। ପ୍ରତିଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ଅନୁଯାୟୀ ଶବ୍ଦ ତରଙ୍ଗ ତଳକୁ ଯାଏ ଓ ପୁଣି ପୃଷ୍ଠକୁ ଫେରିଆସେ। ଏହି ତରଙ୍ଗ ଫେରିବାରେ ଲାଗୁଥିବା ସମୟକୁ ମପାଯାଇଥିଲା। ସେଠାରେ ହିଁ ସମୁଦ୍ର ଶଯ୍ୟା ଟପୋଗ୍ରାଫିର ସନ୍ଧାନ ମିଳିଥିଲା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ସୁଦ୍ଧା ଏ ପ୍ରକାରର ରିଜୋଲ୍ୟୁସନରେ ସମୁଦ୍ର ତଳର ମାତ୍ର 26% ମାପ ହୋଇଛି। ସୂଚନାଯୋଗ୍ୟ ଯେ ପୃଥିବୀ ପୃଷ୍ଠର 71% ସମୁଦ୍ର ତଳ ଦ୍ୱାରା ଆବୃତ। ବୈଜ୍ଞାନିକଙ୍କ ଆକଳନ ଅନୁସାରେ ସମଗ୍ର ବିଶ୍ୱରେ ସମୁଦ୍ର ତଳେ ଅତି କମ୍ରେ 1,00,000 ପର୍ବତ ରହିଛି, ଯାହାର ଉଚ୍ଚତା 3,280 ଫୁଟରୁ ଅଧିକ। ବିଭିନ୍ନ ପ୍ରକାର ସାମୁଦ୍ରିକ ପ୍ରଜାତିଙ୍କ ପାଇଁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବାସସ୍ଥଳୀ। ସଦ୍ୟ ଆବିଷ୍କୃତ ପାଣି ତଳେ ଥିବା ପର୍ବତ 9,570 ଫୁଟ ବା 2,917 ମିଟର ବିଶିଷ୍ଟ ଗ୍ରୀସ୍ର ଅଲିମ୍ପସ୍ ପର୍ବତଠାରୁ ମଧ୍ୟ ଉଚ୍ଚ। 2,723 ଫୁଟର ଦୁବାଇ ଟାୱାର ବୁର୍ଜ ଖଲିଫାଠାରୁ ଏହା ପ୍ରାୟ 4 ଗୁଣ ବଡ଼। ପର୍ବତର ଆବିଷ୍କାର ଲାଗି ବୈଜ୍ଞାନିକ ଟିମ୍ ଏକ ଅଣ୍ଡର ୱାଟର ରୋବୋ ପ୍ରୟୋଗ କରିଥିଲେ। ପର୍ବତର ଅନ୍ୟତମ ଶିଖରରେ ସାମୁଦ୍ରିକ ଜୈବ ବିବିଧତାରେ ସମୃଦ୍ଧ କ୍ଷେତ୍ର ଆବିଷ୍କାର ହୋଇଛି। ଏକ ଧଳା କାସ୍ପର ଅକ୍ଟୋପସ୍ ମଧ୍ୟ ଚିହ୍ନଟ ହୋଇଛି। ଦକ୍ଷିଣ ପ୍ରଶାନ୍ତ ମହାସାଗରର ଗଭୀର ଜଳରେ ବାସ କରୁଥିବା ଏହି ଜୀବକୁ ସେମାନେ ପ୍ରଥମ ଥର ଦେଖିଥିଲେ। କାସ୍ପର ଅକ୍ଟୋପସ୍ କେବେ ଧରାଯାଇ ନଥିବାରୁ ଏହାର ବୈଜ୍ଞାନିକ ନାଁ ନଥିବା କହିଛନ୍ତି ବୈଜ୍ଞାନିକ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 24।